ଅଛି ସେହି ଉତ୍ସାହ ନା ଅଛି ସାଙ୍ଗସାଥୀ ମେଳ। କେବଳ ପରମ୍ପରାକୁ ବଞ୍ଚାଇବା ପାଇଁ ଆଜି ଘରର ସୀମିତ ସଦସ୍ୟ ଭିତରେ ପାଳନ ହେଉଛି ରଜ। ରଜ ପାଇଁ ସାଧାରଣତଃ କଟକବାସୀ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ଆଜି ସେହି ସୁଯୋଗ ଆସିଥିଲେ ବି ଲକଡାଉନ କଟକଣା ଯୋଗୁଁ ରଜ ମଉଜ ଏକ ପ୍ରକାର ଫିକା ପଡ଼ିଛି। ଘର ସଦସ୍ୟମାନେ ହିଁ ପରସ୍ପରକୁ ମିଠା ପିଠା ଓ ପାନ ଖୁଆଇ ରଜ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ବସ୍ତି ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଗକୁ ଆସିଥିଲା କିଛି ସାମାଜିକ ସଂଗଠନ। ବସ୍ତି ପିଲାଙ୍କୁ ନୂଆ ଡ୍ରେସ୍ ସହ ସଜବାଜ କରିଥିଲେ ସଂଗଠନର ସଦସ୍ୟମାନେ। ତ କିଛି ପିଲା ଆମେ ନଜରକୁ ଆସିଲା ଯେ ସେମାନେ ବହୁତ ଦୁଃଖରେ ଅଛନ୍ତି। ସେମାନେ ତ ଭାରି ଓରିଡ଼ ଥିଲେ ଯେ ସେମାନେ କେମିତି ରଜ ପର୍ବରେ ଡ୍ରେସ୍ଟି ପିନ୍ଧିବେ। ତ ବର୍ତ୍ତମାନ ଆମେ ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟମାନେ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଗୋଟେ ଡିସାଇଡ଼୍ କଲେ ଯେ ଆମେ ପ୍ରତିବର୍ଷ ରଜକୁ ଭଲ ଭାବରେ ପାଳନ କରୁଛୁ, କିନ୍ତୁ ଏ ବର୍ଷ ଆମେ ସେଇ ସେଇ କୁନିମାନ ଝିଅମାନଙ୍କୁ ଆଜି ଆମେ ତାଙ୍କର ମୁହଁରେ ହସ ଫୁଟେଇବୁ। ପୁଣି ଏଇଭଳିଆ ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଯାହା ଚାଲିଛି, ତ ଆମେମାନଙ୍କର ଗୋଟେ ଛୋଟ ପ୍ରୟାସ, ଆମେ ବସ୍ତିରେ ରଜ ସେଲିବ୍ରେଟ୍ କରୁଛୁ ଏଥର। ସେମାନଙ୍କ ମୁହଁରେ ଯେଉଁ ଖୁସିଟା ଦେଖୁଛୁ ସେଇଟା ବହୁତ ହି ଆମ ପାଇଁ ପ୍ରିସିୟସ୍। ତେବେ ଭୁବନେଶ୍ୱରରେ ବି ନିଆରା ଢଙ୍ଗରେ ପାଳନ କରାଯାଇଛି ରଜ ପର୍ବ। ଓଲିଉଡ୍ ଅଭିନେତା ପପୁ ପମ୍ପମ୍ ଏବଂ ହାସ୍ୟ ଅଭିନେତା ସୁମନ ଭୁବନେଶ୍ୱରର ଜଜ୍ବା ଫାଉଣ୍ଡେସନ ସହାୟତାରେ ରାଜଧାନୀରେ ବିଭିନ୍ନ ସ୍ଥାନରେ ବୁଲି ବୁଲି ଲୋକଙ୍କୁ ପିଠା ବାଣ୍ଟିଥିଲେ। ଏହାସହ ମହାମାରୀ କରୋନା କାଳରେ ଜୀବନ ଆଗ ଅନ୍ୟ ସବୁ ପଛ ବୋଲି ଏମାନେ ସଚେତନତାର ବାର୍ତ୍ତା ଦେଇଥିଲେ। ଘରେ ସବୁ ବର୍ଷ ରଜ ଆସେ, କିଏ କୁଆଡ଼େ ବୁଲନ୍ତି, କିନ୍ତୁ ଗୋଟେ ଥର ରଜ ଆସେ ସମସ୍ତେ ଘରେ ରହିକି ମାନିବା ଦେଖିବା ଗୋଟେ ନୂଆ ପାଠ ଆନନ୍ଦ ଦେଉଛି କି ନାହିଁ। ମୋତେ ଲାଗୁଛି ଏହା ଅଧିକ ଆନନ୍ଦ ଦେବ, କାରଣ ଘର ପରିବାର ଭିତରେ ରହିବା, ସେଇ ଭିତରେ ସୁଖ ଶାନ୍ତି ବାଣ୍ଟିବା ଲାଗି କାହାକୁ ସମୟ ନଥିଲା। ଏକ୍ଚୁଆଲି ରଜ ହେଉଥିଲା କିନ୍ତୁ ପରିବାର ଭିତରେ ହେଉନଥିଲା, ଇଏ ସେପଟେ ପଳାଉଥିଲା, ଇଏ ପଟେ ପଳାଉଥିଲା, ସିଏ ସେପଟେ ପଳାଉଥିଲା, ଘରେ ରହିକି ମଜା କରିବା ସତ୍ୟ ଦରକାର ନଥିଲେ ବାହାରକୁ ଯିବା ନାହିଁ, ଘରେ ଖାଇ ପିଇକି ବସିବା ଆବଶ୍ୟକ ବେଳେ ଯଦି ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ବ୍ୟବହାର କରନ୍ତୁ। ବାହାରୁ ଘର ଭିତରକୁ ପଶିଲା ମାନେ ଭଲକି ଗୋଡ଼ ହାତ ଧୋଇ ପରିଷ୍କାର ଭାବରେ ଆସି ଘରେ ବସନ୍ତୁ, କାରଣ ଆପଣମାନେ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ ରହିବ। ଆଉ ଆପଣମାନେ ଯଦି ଏ କଥା ନ ମାନି ଆପଣମାନେ ଯଦି ନିୟମକୁ ଉଲ୍ଲଂଘନ କରିବେ ତାହେଲେ ଆମେ ହିଁ ସେ ଫଳ ଭୋଗିବା। ପୂର୍ବ ବର୍ଷ ମଧ୍ୟ କରୋନା ଯୋଗୁଁ ରଜ ଫିକା ପଡ଼ିଥିବା ବେଳେ ସମସ୍ତଙ୍କ ଆଶା ଏ ବର୍ଷକୁ ଅପେକ୍ଷା ରହିଥିଲା, ମାତ୍ର ଏଥର ବି କରୋନା ପାଇଁ ରଜ ଫିକା ପଡ଼ିଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।